ମୁଁ ତପସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ युगान्तକୁ। ଆଜି ମାଳିକା ବର୍ଣ୍ଣିତ ଭକ୍ତଙ୍କ ଅନ୍ୱେଷଣରେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜୟଶଙ୍କରପୁର ଗାଁରେ। ଆମେ ଆଜି ଏମିତି ଏକ ଭକ୍ତଙ୍କୁ ଭେଟିବା ଯାହାଙ୍କର ନାମ 600 ବର୍ଷ ତଳେ ପ୍ରଭୁ ଅଚ୍ୟୁତାନନ୍ଦ ତାଙ୍କ ପୋଥି ମାଧ୍ୟମରେ ଲେଖି ଦେଇଯାଇଛନ୍ତି। ଆସନ୍ତୁ ଭେଟିବା সেই ଭକ୍ତଙ୍କୁ ଯାହାଙ୍କର ନାମ ନଟବର ମାଝୀ। ଭାଇ ନମସ୍କାର। ଆମେ ଆପଣଙ୍କର ନାମ ମାଳିକାରେ ବର୍ଣ୍ଣିତ ଅଛି ଭକ୍ତ ହିସାବରେ ଜାଣି ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ। ସର୍ବପ୍ରଥମେ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ। ଆପଣ କେମିତି ଅନୁଭବ କରୁଛନ୍ତି, ଆପଣ ଜଣେ କେମିତି ଅନୁଭବ କଲେ, ଆପଣ ଜଣେ ଭକ୍ତ କି ଆପଣ ଭଗବାନଙ୍କୁ କେମିତି ଭଗବାନଙ୍କ ସଂସ୍ପର୍ଶରେ କେମିତି ଆସିଲେ ସେ ବିଷୟରେ ଟିକେ କହିବେ। ପ୍ରଥମେ ଆପଣ ଟିକେ ଆପଣଙ୍କ ବିଷୟରେ କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଠାକୁରଙ୍କ ପାଇଁ ସକାଳୁ ଗୋଟେ ଫୁଲ ଦିଏ, ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦିଏ। ଏତିକି ମୋ କର୍ତ୍ତବ୍ୟ। କେମିତି ଠାକୁରଙ୍କର ମହିମା କ'ଣ ମୁଁ ଜାଣିନି ସେସବୁ କିଛି। ଆଉ ମାଳିକା କ'ଣ ସବୁ ଏସବୁ କିଛି ଜାଣିନି। ମୁଁ କିଛି ଲୋକଙ୍କଠୁ ଶୁଣିଥିଲି ଯେ ମୋ ନାଁ ବି କିଛି ପ୍ରକାଶ କି ଜଣ ଅଛନ୍ତି କି ନ ଅଛନ୍ତି। ମୋ ନାଁଟା ମିଛ ବୋଲି ଭାବିନି, କହେନି ବୋଲି ମୁଁ ଗୋଟେ ଭକ୍ତ ବୋଲି ଠାକୁରଙ୍କ କାମ କରୁଛି। ସେଥିପାଇଁ ଫୁଲ ରୋଟି ଆଉ ଧୂପ ଟିକେ ସନ୍ଧ୍ୟାବେଳେ କାମ ସାରିକି ଆସେ। ଆପଣ ଚିରାଚରିତ ଭାବରେ ଯେମିତି ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ପୂଜନ୍ତି, ଆପଣ ବି ସେମିତି କରୁଛନ୍ତି। ଆପଣ କେବେ ଅନୁଭବ କଲେ ଯେ ନାଇଁ ଏ ସାଂସାରିକ ଜୀବନ ଭିତରେ ମୁଁ ପ୍ରଭୁଙ୍କ କାମ ହିଁ ମୋ ପାଇଁ ଶ୍ରେଷ୍ଠ କାମ? କେବେଠାରୁ ଆପଣ ଜୀବନରେ ଯେଉଁ ଜଗନ୍ନାଥଙ୍କୁ ପୂଜୁଛନ୍ତି ବା ଠାକୁରଙ୍କୁ ପୂଜୁଛନ୍ତି, କେବେଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଲା, ତାଙ୍କ ପ୍ରତି ଆଗ୍ରହ ବଢ଼ିଲା, ମାନେ ତାଙ୍କ ପ୍ରତି ନିଜକୁ ସମର୍ପିତ କରିବାର ଭାବ ଆସିଲା? ମୁଁ ଥିଲି ବମ୍ବେରେ ଥିବା ଅବସ୍ଥାରେ ପିଲା ଆମର ଛୋଟ ପିଲା ପାଠ ପଢ଼ୁଥିଲେ ପ୍ରଥମରୁ। ସେ ପିଲା କାଗଜରେ ରଥଟି କରିଥିଲେ, ଆଉ ଫଟୋ କ୍ୟାଲେଣ୍ଡର ଫଟୋ ସେ ରଥ ରଖିକି ରଥ ଟଣାଟଣି କରନ୍ତି। ଆମର ଗୋଟେ ଭାଇ ଥିଲା କୋରାପୁଟରେ, ସେ ଚାକିରିରୁ ଫେରିଥିଲେ। ସେ କହିଲେ ପିଲାଙ୍କ ରଥ କରୁଛ ନା ମୁଁ ମାଉସୀ ଘର ମା ବି ଆମ ଘରୁ ରଥ ନେବ। ସେଇଦିନ ଠାରୁ ଆମର ସେ କାଗଜ ରଥ କିଛି ଦିନ ଗଲା। ତାପରେ ପୁରୀରୁ ଆଣିଲି ଛୋଟ ମୂର୍ତ୍ତି, ସେ ବି କିଛି ଦିନ ଗଲା। ତାପରେ ଆସିଲା ଗଣ୍ଡେପୁରରୁ ମୋ ଶ୍ୱଶୁର କରୁଥିଲା ଆସିଲା ଠାକୁର, ସେ ବି କିଛି ଦିନ ଗଲା। ତାପରେ ନିଜେ ଠାକୁର ଗଢ଼େଇକିରି ଏବେ ବି ସେ ଠାକୁର ପୂଜା ଚାଲିଛି। ସେ ପିଲା ବି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି। ତାଙ୍କ ବାପା ମାଆଙ୍କୁ କିଛି ପଇସା ପାଠ ପଢ଼ା ବାବଦ ବାଗିଆ ରଖିକିରି ସେ ଅନୁଷ୍ଠାନ ଚଲେଇଛନ୍ତି ଦିଗ ପରିବେଶରେ। ଯେବେ ଆପଣ ଭଗବାନଙ୍କ ସହିତ ମାନେ ପ୍ରଭୁ ଆସିନଥିଲେ ସେଇ କାଗଜ ରଥରେ ହଉ ବା ଫଳ ରଥରେ ହଉ, ଭାଇ ଯୋଉ କହୁଥିଲେ, ତା ପୂର୍ବର ଜୀବନ ଆଉ ବର୍ତ୍ତମାନ ଜୀବନ ଭିତରେ ଆପଣ କେମିତି ଅନୁଭବ କରୁଛନ୍ତି? ଭଗବାନଙ୍କ ସହିତ ମିଶିଲା ପରେ, ତାଙ୍କର କର୍ମ କଲା ପରେ, ତାଙ୍କର ପୂଜା କଲା ପରେ କ'ଣ ଅନୁଭବ କରୁଛନ୍ତି? ଏବେ ମୁଁ ଅନୁଭବ କରୁଛି ଯାହା ଆଗରୁ ଯେ ଏବେ ଟିକେ ଭଲ। ଆଉ ସେ ନନା ଆଗରୁ ନନା ନଥିଲା, ହାତରେ ପୂଜା କରୁଥିଲୁ। ଏବେ ନନା ରଖିକି ପୂଜା କଲୁଣୁ, ପ୍ରତି ଭଲ ଲାଗୁଛି। ଆପଣ କେବେ ସର୍ବପ୍ରଥମ ଜାଣିଲେ ଯେ ଆପଣଙ୍କ ନାଁ ମାଳିକାରେ ଅଛି ବୋଲି? ଆପଣଙ୍କୁ କିଏ ଜଣେଇଲେ? ଏ ଆମର ଗାଁର ପିଲା ଯେଉଁ ମୋବାଇଲରେ ଦେଖିକିରି ଏ 2-3 ମାସ ହେବ ଆମର ଏଇ ବାଡ଼ିରେ କାମ କରୁଥିଲି। ସେଠି ଦାଦା ତମ ନାଁଟି ରଖାଛି, ମିଛ କଥା ନା ତୁମେ ବ୍ୟବସାୟୀ ଭାବିବ। ଆଉ ନା ହେଇତ ସେ ଉପର ଭଗବାନ ଯିଏ ଯେତେବେଳେ ବରା ଦେବ ଭଗବାନଙ୍କ ଦୟାରୁ ମୋତେ ଭଗବାନ ଦେବୁ, ସେଇ ଜିନିଷକୁ ଜାଣିକି ମନା। ଆଉ ଭଗବାନ ଯେଉଁ ପର୍ଯ୍ୟନ୍ତ ମୋତେ ନ ଡାକିଛନ୍ତି ଯାତ୍ରା ହେଉଛି, ମୁଁ ଆଉ ତୁମମାନଙ୍କ କଥା ବିଶ୍ୱାସ କରିବି। ଏଇଥିପାଇଁ ମୁଁ ସେ ବିଶ୍ୱାସ କରୁଛି। ଆପଣ ଯେଉଁ ଜଗନ୍ନାଥଙ୍କୁ ପୂଜୁଛନ୍ତି ବା ସାରା ଭାରତ ବର୍ଷ ଯେଉଁ ଭଗବାନଙ୍କୁ ମାନନ୍ତି, ଆପଣଙ୍କର କେତେ ମାତ୍ରାରେ ତାଙ୍କ ଉପରେ ଭରସା ଅଛି ଯେ ଆପଣଙ୍କୁ ଏ ଭରସାଗରୁ ସେ ପାର କରିବେ ବା ଆପଣଙ୍କର ଯେଉଁ ମାଳିକାରେ ଯେଉଁ ନାଁ ଅଛି ଆପଣଙ୍କର ସାରା ସାର୍ଥକତା ରଖିବେ? ନାଇଁ, ଆପଣ ଯେଉଁ କହିଲେ ମାଳିକାର ନାଁ ଶିଶୁ ନୁହଁ। ଜଗନ୍ନାଥଙ୍କୁ ବୁଝିଲା ଠାରୁ ମୋର ଯେଉଁ ଅସୁବିଧା ପଡ଼େ, ଦୁଃଖରେ ପଡ଼େ, ସେ କୋଉଠୁ କ'ଣ ଆସେ ମୁଁ ଜାଣେନା। ଶିଶୁ ସେ ଯେଉଁ ଆଜି 5,000 ଦରକାର, 10,000 ଦରକାର, ସେ କୋଉଠୁ ଆସେ କୋଉଠୁ ଯାଏ ସେସବୁ ମୁଁ ଜାଣିନା। ମୋ ସ୍ତ୍ରୀ ତାକୁ ସବୁ ଆଡ଼ଜଷ୍ଟମେଣ୍ଟ କରିନେଇଛି। ପିଲା ପାଠ ପଢ଼ିବା କ'ଣ ମୁଁ ସବୁ କିଛି ଜାଣିନି। ମୋର ଖାଲି ସକାଳୁ ଉଠିବି, ଫୁଲ ଦୁଟି ତୋଳିବି, ସନ୍ଧ୍ୟାବେଳେ କାମକୁ ଯିବି, କାମରେ ସନ୍ଧ୍ୟାବେଳେ ଧୂପ ଦେବି, ବାସ ଘରେ ବସିବି। ଏଠି ହେଉଛି କାମ।
ଆପଣଙ୍କର ଏଇ କାମରେ ଆପଣଙ୍କର ଯୋଉ ଗାଁବାସୀ ଗ୍ରାମବାସୀ କି ପଡ଼ିଶା ମାନଙ୍କର ପିଲାମାନଙ୍କର କେତେ ସହଯୋଗିତା ଅଛି, କୋଉ କୋଉ ବ୍ୟକ୍ତି ମାନଙ୍କର ସହଯୋଗିତା ଅଛି ଆପଣଙ୍କୁ ଏଥିରେ ସପୋର୍ଟ କରୁଛନ୍ତି, ଏସବୁ ବିଷୟରେ ଟିକେ କୁହନ୍ତୁ। ବହୁତ ପିଲା ସାହାଯ୍ୟ କରୁଛନ୍ତି। ଗାଁରେ ସମସ୍ତଙ୍କର ସହଯୋଗ ରହୁଛି। ହଁ। ଟିକେ ସେମାନଙ୍କ ନାଁ ଟିକେ କହିବେ କୋଉମାନେ? ଆମର ପ୍ରକାଶ ବେହେରା, ଆଉ ରଞ୍ଜିତ ବେହେରା, ଚନ୍ଦନ ବେହେରା, ଆଉ ଆମ ଗାଁ ସବୁ ସେ ପିଲା ଅଛନ୍ତି, ମେନ୍ ପିଲା ସବୁ, ଆଉ ସବୁ ପିଲା ସବୁ ଗାଁ ସବୁ ଅଛନ୍ତି, ଆଉ ଆମ କ୍ଲବ୍ର ବି ପିଲା ସବୁ ସେ ଅଛନ୍ତି, ଆଉ ଗାଁର ସବୁ ମା ବୋଉ ଆପଣଙ୍କର ଏଇ ଆଧ୍ୟାତ୍ମିକ ଦିଗରେ ଯୋଉ ଯିବା ପାଇଁ ପ୍ରଚେଷ୍ଟାରେ ଆପଣଙ୍କର ପଡ଼ିଶା ଗାଁବାସୀ ସମସ୍ତଙ୍କର ସହଯୋଗ ରହୁଛି। ଧନ୍ୟବାଦ। ଆଜି ଆପଣ ଆପଣଙ୍କର ବ୍ୟସ୍ତ ବହୁଳ ଜୀବନ ଭିତରେ ଆମକୁ ସମୟ ଦେଲେ। ଆମେ ବି ବହୁତ ନିଜକୁ ଧନ୍ୟ ମନେ କରୁଛୁ, ଜଣେ ଭକ୍ତଙ୍କୁ ଭେଟିଲୁ, ମାଳିକା ବର୍ଣ୍ଣିତ ଭକ୍ତକୁ। ଆଉ ବହୁତ ଖୁସି ଲାଗିଲା ଆପଣଙ୍କ ଗ୍ରାମବାସୀମାନଙ୍କ କଥା ଶୁଣି ଯେ ଆପଣଙ୍କୁ ଏଥିରେ ବହୁତ ସହଯୋଗ କରୁଛନ୍ତି। ଅଧୀର ବେହେରା ସାର୍ ମଉସା ବସିଛନ୍ତି, ଅର୍ଜୁନ ଭାଇ ବସିଛନ୍ତି, ଏଇଥିରୁ ଜଣାପଡୁଛି ଆପଣଙ୍କୁ କେତେ ସହଯୋଗ ମିଳୁଥିବ ଗାଁରୁ। ଆମେ ବି ନିଜକୁ ଆଜି ବହୁତ ଧନ୍ୟ ମନେ କରୁଛୁ ଆପଣଙ୍କର ଜଣେ ଭକ୍ତଙ୍କ ପାଖରେ ପହଞ୍ଚିଥିବାରୁ। କାରଣ ଭଗବାନ କହିଛନ୍ତି ମୋଠୁ ବଡ଼ ହେଉଛି ଭକ୍ତ, ଯୋଉଠି ମୋ ଭକ୍ତ ଅଛନ୍ତି ମୁଁ ସେଇଠି ଅଛି। ତେଣୁକରି ନିଶ୍ଚିତ ଭାବରେ ଆପଣଙ୍କୁ ନେଇ ଏ ଗାଁ ଗର୍ବିତ ହବ, ସମୟ ଆସିବ। ଆମେମାନେ ବି ବହୁତ ଖୁସି ଅନୁଭବ କରୁଛୁ ଆପଣଙ୍କୁ ଆଜି ଦର୍ଶନ ପାଇଲୁ। ଆଉ ମୁଁ ମୋ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଖାଲି ଭକ୍ତମାନେ ଅର୍ଥ ନୁହଁ, ଖାଲି ସଜବାଜ ବେଶଭୂଷା ଦାଢ଼ି ରଖି ବଡ଼ ବଡ଼ ମାନେ ମାଇକ ଆଗରେ ପ୍ରବଚନ ଯୋଉମାନେ ଦେଉଛନ୍ତି ଯେ ସେଇମାନେ କେବଳ ଭକ୍ତ, ବଡ଼ ବଡ଼ ମନ୍ଦିର କରି ବସିଛନ୍ତି ସେଇମାନେ ଯେ ଭକ୍ତ। ଭକ୍ତ ଯିଏ ସବୁବେଳେ ଏମିତି ମାନେ ନିଷ୍କପଟ ଜୀବନ, ନିରାମୟ ଜୀବନ, ଆଡ଼ମ୍ବର ବିହୀନ ଜୀବନ ବିତାଉଥିବା ଲୋକ ହିଁ ଭକ୍ତ। ଆପଣ ଥରେ ଆସନ୍ତୁ, ଭକ୍ତଙ୍କ ସାନ୍ନିଧ୍ୟ ପାଆନ୍ତୁ। ଏଥିରେ ପ୍ରଭୁଙ୍କୁ ସେ ଉପସ୍ଥାପିତ କରିଛନ୍ତି, ତାଙ୍କର ପର୍ବପର୍ବାଣୀ କରୁଛନ୍ତି। ନିଜ ଗରିବ ଜୀବନ ଭିତରେ, ନିଜର ସବୁ କର୍ମ କରିବା ଭିତରେ, ସବୁ କର୍ମମୟ ଜୀବନ ଭିତରେ ସେ ଭଗବାନଙ୍କୁ ଏତେ ସମର୍ପିତ ହେଇଯାଇଛନ୍ତି ଯେ ସେ ନିଜେ କହୁଛନ୍ତି ମୁଁ କିଛି କରୁନି, ମୋର ପିଲାର ପାଠ ପଢ଼ା ହଉ, ଯାହା ବି ହଉ, ସବୁ ଅସୁବିଧାରେ ଭଗବାନ ମୋ ପାଖରେ ଆସି ଠିଆ ହଉଛନ୍ତି। ଗାଁରେ ଯୋଉ ମନ୍ଦିରଟିକୁ ବି ପ୍ରତିଷ୍ଠା କରିଛନ୍ତି, ଗୋଟେ ଛୋଟ ଫଳ ଦେହରୁ ଯୋଉଠୁ ରଥ ତିଆରି ହେଇଥିଲା ଆଜି ବଡ଼ ରଥରେ ପରିଣତ ହେଲାଣି। ସମସ୍ତଙ୍କ ସହଯୋଗ ମିଳୁଛି, ପାଠ ପଢ଼ିବା ପିଲାମାନେ ମନ୍ଦିରକୁ ସହଯୋଗ କରୁଛନ୍ତି। ଆଉ ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଆଜି ତାଙ୍କ ପାଖରେ ପହଞ୍ଚିଥିଲି ଏବଂ ଗାଁବାସୀ ମାନଙ୍କର ବହୁତ ସହଯୋଗ ମିଳିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆସନ୍ତୁ ଆମେ ଭେଟିବା ଆମର ଅଧୀର ଭାଇକି, ଯାହାଙ୍କଠାରୁ ଶୁଣିବା ତାଙ୍କର ପଡ଼ିଶାର ଭାଇ ନଟବର ମାଝୀଙ୍କୁ, ଯିଏକି ମାଳିକା ବର୍ଣ୍ଣିତ ଭକ୍ତ। ଆଉ ସିଏ ତାଙ୍କ ପଡ଼ିଶାର ଭାଇକି, ନିଜ ସାନ ଭାଇକି ମାଳିକା ବର୍ଣ୍ଣିତ ଭକ୍ତ ଭାବରେ ପାଇ କେତେ ଖୁସି ଅଛନ୍ତି ଏବଂ ତାଙ୍କ ସମୂହଙ୍କ ଚେଷ୍ଟାରେ ଯୋଉ ଜଗନ୍ନାଥ ମନ୍ଦିରଟି ଛୋଟରୁ ଆଜି ଧୀରେ ଧୀରେ ବଡ଼ ହେବାକୁ ଯାଉଛି ସେ ବିଷୟରେ କିଛି ଜାଣିବା। ଆମେ ନଟବର ମାଝୀ ବିଷୟରେ ଯାହା ଆପଣ ଶୁଣିଲୁ ତାକୁ ଧନ୍ୟବାଦ ଦେଉଛୁ ବା ଖୁସି ଗ୍ରହଣ କରୁଛୁ। ତେଣୁ ଛୋଟ ପିଲା ତ ସେ ତାଙ୍କର କରି ଆସିଥିଲେ, ସିଏ ତାଙ୍କର ଦାଦା ହିସାବରେ ସିଏ ତାଙ୍କୁ ସହଯୋଗ କରି ଚାଲିଥିଲେ। ତେଣୁ ଚାଲିଥିଲେ, ଏବେ ବି ସୁଦ୍ଧା ଚାଲିଛନ୍ତି। କାହିଁକିନା ଛୋଟ ପିଲା ପୁଅମାନେ କରିଥିଲେ 4 ଜଣ, ସିଏ ତାଙ୍କ ସାଙ୍ଗରେ ଦାଦା ରହିକିରି ସେ ତାଙ୍କୁ ସହଯୋଗ କରି ଯାହା ଠାକୁରଙ୍କୁ ଏତେ ବାଟ ଆଣିପାରିଛନ୍ତି। ତେଣୁ ଆମର ତ 12 ବର୍ଷ ପୂର୍ଣ୍ଣାଙ୍ଗ ହୋଇ 13 ବର୍ଷ ଚାଲିଛି। ଆଉ ବେଶୀ କହି କ'ଣ ସେ, କିନ୍ତୁ ଯାହା ହଉ ସେ ଭାଇଟି ସହଯୋଗ କରିବାରୁ ଠାକୁରଙ୍କୁ ଏତେ ବାଟ ଆଣିପାରିଛୁ। କିନ୍ତୁ ଆମ ପିଲା ତ ଛୋଟ ପଢୁଛନ୍ତି, ପଡ଼ିଆ ଭିତରେ ଏତକ ଆୟୋଜନ କରିଥିଲେ। ପ୍ରଥମେ କାଠ ଫଳରେ କଲେ, କାଠ ଫଳରେ ଆଣିକିରି ମାଟି ଚକା କଲେ, ତାପରେ ସେଠୁ 3 ବର୍ଷ ବାଦରେ ସେଠୁ ଛୋଟ କରିବୁ, ଆସ୍ତେ ଆସ୍ତେ ଯାହା ଠାକୁର ଜଗନ୍ନାଥଙ୍କର ଦୟା ଥବାରୁ ଆମେ ଏତେ ବାଟ ଆସିପାରିଛୁ। କିନ୍ତୁ ଆପଣଙ୍କ ସହଯୋଗରୁ ଏଠୁ ଯଦି ଠାକୁରଙ୍କର କିଛି ଦୟା ଥବ ତାହେଲେ ଆପଣ ବିଚାର କରିବେ। ଆମେ ବହୁତ ବହୁତ ଧନ୍ୟବାଦ ଅଧୀର ଭାଇ, ବହୁତ ସୁନ୍ଦର କଥା କହିଲେ। କାରଣ ଠାକୁରଙ୍କର ଇଚ୍ଛା ବିନା ଏଠି କିଛି ହବା ଅସମ୍ଭବ। ଛୋଟ ଛୋଟ ପିଲାମାନେ ବହୁତ ଖୁସି ଲାଗୁଛି ଆଜିକାଲି ଯୁଗରେ ଛୋଟ ଛୋଟ ପିଲାମାନେ ଆଧ୍ୟାତ୍ମିକ ଲାଇନରେ ଜଗନ୍ନାଥ ପ୍ରତିଷ୍ଠା କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଭାଇ ଯାହା କହିଲେ ସମସ୍ତଙ୍କ ସହଯୋଗ ରହିବ, କାରଣ ସମୟ ଆସିବ ଏଇ ମାଳିକା ବର୍ଣ୍ଣିତ ଭକ୍ତଙ୍କ ପାଇଁ ବହୁତ ଆମ ପରି ଲୋକମାନେ ଆପଣଙ୍କ ପାଖକୁ ଆସିବେ। ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହବ। ନିଶ୍ଚିତ ଭଗବାନ ଯେତେବେଳେ ଚାହିଁବେ ନିଶ୍ଚିତ ଭାବରେ ତାଙ୍କର ମନ୍ଦିର ଏସବୁ ପ୍ରତିଷ୍ଠାରେ କିଛି ଅସୁବିଧା ରହିବନି। ଯେପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି ଆମେ ନିମିଷ ମାତ୍ର ତାଙ୍କ ଇଚ୍ଛା ଏବଂ ଆମମାନଙ୍କ ପ୍ରଚେଷ୍ଟାରେ ନିଶ୍ଚିତ ଏଠାରେ ଗୋଟେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେବ। ଆଉ ଏଇ ଭକ୍ତଙ୍କ ପାଇଁ ଗାଁ ଦିନେ ନିଶ୍ଚିତ ଭାବରେ ସବୁଆଡ଼େ ନାଁ କରିବ।